ତ ଆଜି ଆମ ଘରକୁ ଚିକେନ୍ ଆସିଥିଲା। ତ ଯେହେତୁ ଆଜି ରବିବାର ଥିଲା, ତ ମୁଁ ଏଠି ସବୁ ପନିପରିବା ନେଇଯାଇଥିଲି। ତ ମୁଁ ଏଠି କଟାକଟି କରିବାରେ ଲାଗିଗଲି। ତ ଜଲ୍ଦି ଜଲ୍ଦି କଟାକଟି କରୁଛି। ଏଣେ ବି ରସୁଣ, ଅଦା ରସୁଣ ଛଡ଼େଇବାକୁ ଲାଗିଗଲି, କାରଣ ଜଲ୍ଦି ଟିକେ ପେଷ୍ଟ ହେବ। ତ ମୁଁ ତ ଚିକେନ୍ ଖାଇବାକୁ ଭଲ ପାଏ। ତ ଆପଣମାନେ ଯଦି ଚିକେନ୍ ଖାଇବାକୁ ଭଲ ପାଆନ୍ତି, ତାହେଲେ ଗୋଟେ କମେଣ୍ଟ କରିଦେବ। ତ ମୁଁ ଏଠି ଅଦା ରସୁଣକୁ ଛଡ଼େଇ ନେଲି। ତ ଦେଖନ୍ତୁ, ଆମର ଏଠି ରେଡ଼ି ହୋଇଗଲାଣି। ଚିକେନ୍ ବି ଆସିଯାଇଛି, ପିଆଜ, ଟମାଟୋ, ଆଳୁ ଫାଳୁ ସବୁ ରେଡ଼ି ହୋଇଗଲାଣି। ତ ରେଡ଼ି ହୋଇସାରିବା ପରେ ତ ମମି ଏଠି ଆମର ଚୁଲିରେ କଡ଼େଇ ବସେଇ ନେଲେ। ତ ତେଲ ଗରମ କରିକି ପ୍ରଥମେ ଗୁଜୁରାତି, ଡାଲଚିନି ଏଗୁଡ଼ା ସବୁ ପକାଇ ନେଲେ। ତାପରେ ତେଜପତ୍ର ପକାଇ ନେଇ ସାରିବା ପରେ ପିଆଜ ଚଟାପଟ ପକାଇଦେଲେ। ତ ପକାଇ ସାରିବା ପରେ ସେ ଭଲସେ ଭାଜିବାକୁ ଲାଗିଲେ। ତ ପିଆଜକୁ ଆମେ ଟିକେ ସିଝିବାକୁ ଛାଡ଼ିଦେବା। ତ ପିଆଜ ଟିକେ ସିଝି ଆସିଲାଣି। ତ ପିଆଜକୁ ସେ ଭଲସେ ଚଟେଇ ନେଲେ। ତ ପିଆଜ ହୋଇସାରିବା ପରେ ସେ ମସଲା ପକାଇ ନେଲେ। ଅଦା ରସୁଣ ଯେ ପେଷ୍ଟ କରାଯାଇକି ରଖାଯାଇଥିଲା, ତ ଅଦା ରସୁଣ ପେଷ୍ଟକୁ ପକାଇ ନେଇକି ଭଲସେ ମିକ୍ସ କରିନେଲେ। ତ ଭଲସେ ମିକ୍ସ କରିସାରିବା ପରେ, ତ ଦେଖନ୍ତୁ, ଏଠି ଭଲସେ ମିକ୍ସ ବି ହେଇସାରିଲାଣି। ତ ସେଠାକୁ ଭଲସେ ଦେଖନ୍ତୁ, ଦେଖାଯାଉଛି। ତ ତାପରେ ଟମାଟୋ ପକାଇ ନେଲେ। ଟମାଟୋ ପକାଇ ନେଇ ସାରିବା ପରେ ଭଲସେ ଚଟେଇ ନେଲେ। ତ ଭଲସେ ଚଟେଇ ସାରିବା ପରେ ତ ଲୁଣ, ହଳଦୀ ସବୁ ପଡ଼ିଗଲା। ତ ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଚିକେନ୍ ମସଲା ସବୁ ପଡ଼ିଗଲା। ପଡ଼ିଯାଇ ସାରିଲା ପରେ ଲଙ୍କା ଗୁଣ୍ଡ ବି ପଡ଼ିଗଲା। ତ ପଡ଼ିଯାଇ ସାରିବା ପରେ ଭଲସେ ମିକ୍ସ ହୋଇଗଲା। ଭଲସେ ମିକ୍ସ ହୋଇସାରିବା ପରେ ତ କିଛି ପାଣି ଦିଆଗଲା। ତ ପାଣି ଦିଆଗଲା। ଭଲସେ ଦେଖନ୍ତୁ, ଟିକେ ଗ୍ରେଭି ଗ୍ରେଭି ଦେଖାଯାଉଛି ନା ମସଲାଟା? ତ ମୋତେ ଏମିତିକା ମସଲା ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ କହିବେ। ତ ପାଣି ଦିଆଗଲା। ପାଣି ମସଲାଟାକୁ ଟିକେ ଭଲସେ ଫୁଟିବାକୁ ଛାଡ଼ିଦେବା। ତ ଏଠି ସେ ମସଲାରେ କିଛିଟା ଭଲ ଜିନିଷ ପଡ଼ି, ମାନେ ମସଲାରେ କିଛି ପଡ଼ିବା ପାଇଁ ତ କିଛି ମସଲା ଗୋଳାଗଲା। ସେ ପ୍ଲେଟ୍ରେ ଗୋଳା ହେଇସାରିବା ପରେ ସେଇଥିରେ ପଡ଼ିଲା। ତ ଦେଖନ୍ତୁ, ମସଲାରେ ପଡ଼ିଲା। ପଡ଼ି ସାରିଲା ପରେ ଭଲସେ ମମି ତାକୁ ଚଟେଇ ନେଲେ। ଭଲସେ ଚଟେଇ ସାରିବା ପରେ ତ ଦେଖନ୍ତୁ, ମସଲା ବି ଆମର ରେଡ଼ି ହୋଇଗଲାଣି। ତ ତାପରେ ଚିକେନ୍ ପକାଇ ନେଲେ। ଚିକେନ୍କୁ ଭଲସେ ମିକ୍ସ କରିନେଲେ। ତ ମମି ଚିକେନ୍କୁ ଭଲସେ ମିକ୍ସ କରିନେବା ଭିତରେ ତ ମୁଁ ଏଠି ଚିକେନ୍ ପକୋଡ଼ା ବି ରେଡ଼ି କରିଥିଲି। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲି ଚିକେନ୍ ପକୋଡ଼ା। ତ ସେଇ ଚିକେନ୍ ପକୋଡ଼ା ବି ଏଠି ମୁଁ ରେଡ଼ି କରିନେଲି। ତ ଦେଖନ୍ତୁ, ଆମର ଏଠି କଷା ବି ରେଡ଼ି ହୋଇଗଲାଣି। ତ କଷା ଭଲସେ ରେଡ଼ି ହୋଇଗଲାଣି। ତ ମୁଁ ଏଠି ବସିକି କ'ଣ କରିବି, କ'ଣ କରିବି ଭାବିକି ତ ମମିକୁ କହିଲେ, ମୋତେ ନହେଲେ ଗୁଜୁରାତି, ଡାଲଚିନି ଦେ, ମୁଁ ବସିକି କୁଟିବି। ତ କୁଟିଲି। କୁଟି ସାରିବା ପରେ ତ ମୁଁ ଟିକେ କଷା ଖାଇବାକୁ ଭଲ ପାଏ। ତ ମମି ମୋ ପାଇଁ କଷା